ଓମ୍ ନମଃ ଶିବାୟ। ସାଙ୍ଗମାନେ ଆଜି ହେଉଛି ମହାଶିବରାତ୍ରି, ସମସ୍ତେ ଜାଣିଥିବେ ତ। ଆଉ ମୋ ଥମ୍ନେଲ୍ ଦେଖି ତ ଜାଣିସାରିବେଣି ଯେ ଆଜି ଶିବରାତ୍ରି ଉପରେ ଗୋଟେ ବ୍ଲଗ୍ଟେ ହେଉଛି, କାହିଁକିନା ବହୁତ ଦିନ ହେଲା ବନ୍ଦ ରହୁଛି ଏପରି ବ୍ଲଗ୍, ଆଜି ଗୋଟେ ପୁଣି ହେଉଛି। ମୋ ଗେଟ୍ଅପ୍ରୁ ବି ଜଣାପଡ଼ୁଥିବ, ତା ସହିତ ମୁଁ ପୂଜା ଥାଳି ବି ଧରିକି ମାନେ ରେଡ଼ି ହେଇକି ଯାଉଛି, ଭୋଗ ମନ୍ଦିରକୁ ଯିବି। ମନ୍ଦିରରୁ ଯାଇକି ପୂଜା କରିକି ଆସିବା, ତାପରେ ଯାଇକି ଦେଖିବା କ'ଣ କ'ଣ ହେଉଛି ଆଜି ଦିନସାରାର। ଆମ ଟୋଟାଲ୍ ବ୍ଲଗ୍ ଆପଣମାନେ ଦେଖିପାରିବେ ଆଉ। ଚାଲନ୍ତୁ ଯିବା ମନ୍ଦିରକୁ ଆଗ। ତ ସାଙ୍ଗମାନେ ଯାଇକି ମନ୍ଦିର ତ ପୁରା କାମ ସାରିକି ଆସିଲି ହେରି, ପୂଜାପୂଜି ସରିଲା, ମନ୍ଦିର ବୁଲାବୁଲି ସରିକି ଆସିଲି। ଏବେ ଉପାସ ମୁଁ ଆଜି କରିଛି, ଗୋଟେ ନିର୍ଜଳ ଉପାସ ପ୍ରଥମ ଥର କରିଛି ଆଜି ଶିବରାତ୍ରିରେ। ତ ଉପାସ କରିବି, ତାପରେ ଯାଇକି ମନ୍ଦିରକୁ ରାତିକି ଯିବା ହେବ, ଦୀପ ଜଳା ହେବ। ଆଜି ମହାଦୀପ ଉଠିଲା ପରେ ଯାଇକି ଖିଆ ପିଆ, ତ ଚାଲନ୍ତୁ ରାତିକି ଏକାଳେ ଯାଇକି ଭେଟ ହେବା, ମନ୍ଦିରରେ ଏକାଳେ ଦେଖା ହେବା। ତ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି, ଆସିକି ଆମେ ପୁଣି ଦୀପ ଜଳାଇବା ପାଇଁ ତ ଯିବୁ ମନ୍ଦିରକୁ ଯିବୁ। ତା ସତ୍ତ୍ୱେ ଆମ ପାଖରେ ମନ୍ଦିରଟା ଯେହେତୁ ଆମ ସାଇ ଦେଇକି ଲୋକ ଯାଉଛନ୍ତି, ତ ଲାଇଟ୍ ଫାଇଟ୍ ଲାଗିଯାଇଛି, ଲୋକ ବି ବହୁତ ଗହଳି ହେଲେଣି। ମନ୍ଦିରଟା ବୁଲି ଆସିବା, ତାପରେ ଯାଇକି ଯିବା ଆଉ ଟିକେ ପରେ ଯାଇକି ମନ୍ଦିର ଆଡ଼େ ଯିବା ଆଉ ଆମକୁ ଯାଇ ଟିକେ ବୁଲିବା ବୁଲି କରିକି ଆସିବା। ଚାଲନ୍ତୁ ମନ୍ଦିରଟେ ଆଉ ଟିକେ ଆଉ। ଓହ ସାଙ୍ଗମାନେ ଆମେ ଆସିଲା ବେଳକୁ ମାନେ ଏତେ ଗହଳି କ'ଣ ଆଜି ହେଲେଣି ଯେ, ମାନେ ଲୋକ ଗହଳି କି ଦେଖନ୍ତୁ, ଗାଡ଼ି ବି ବହୁତ ଗହଳି। ଏପଟେ ଗୋଟେ ରୋଡ଼ରେ ଆମ ସାଇପଟୁ, ସେପଟୁ ପୁଣି ଆହୁରି ଅଛି, ବହୁତ ଗହଳି ମୋତେ ଯାହା ଲାଗିଲାଣି ଆଜି। ଆଉ ତଥାପି ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଅଛନ୍ତି, କିନ୍ତୁ ବୁଲାବୁଲି ଟିକେ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ ମହାଦୀପ ପାଇଁ ପ୍ରିପେରେସନ ଚାଲିଛି, ଭାଇନା ବି ଆସି ଠିଆ ହେଇଛନ୍ତି। ଭାଇନାଙ୍କର କିଛି କାମ ନାହିଁ, କିନ୍ତୁ ଆସି ଠିଆ ହେଇଛନ୍ତି ଆଉ। ତ ଏଠି ପ୍ରିପେରେସନ ଚାଲିଛି ମନ୍ଦିର ଭିତରେ, ସରୋଜ ବାଜି ଦେଖାହେଇଗଲାଣି ମନ୍ଦିର ଭିତରେ ଆଉ। ହଉ ଭଲ କଥା, ଆଜି ପୂଜା କରୁଛି, ଦୀପ ବି ଲଗଉଥିଲା।
महादीप पूरा घी रेडी कराई तो प्रिपेरेसन पूरा जोर से चलती है तो आम दीपू माली आम पूरा साइना भी साहय कर मेन मेन तमें तमें पूजा कले जा हरी बोला हरी बोला हरी बोला।